ଭକ୍ତିମୟ ଶ୍ରୀକ୍ଷେତ୍ର ଉଛୁଳିଲା ବଡ଼ଦାଣ୍ଡ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନଅଦିନିଆ ଯାତ୍ରାରେ କାଳିଆ ସାନ୍ତ ଖରାକୁ ଖାତିର ନକରି ତିନି ରଥକୁ ଟାଣି ନେଲେ ଭକ୍ତ। ବଡ଼ଶଙ୍ଖରେ ତାଳଧ୍ୱଜ ଗଳଗଣ୍ଡି ଦର୍ପଦଳନ ମାର୍କେଟ ଛକ ନିକଟରେ ନନ୍ଦିଘୋଷ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ପୂରା ପରିବେଶ। ଜଗନ୍ନାଥମୟ ରାଜ୍ୟ ଦେଶ ବିଦେଶ ସବୁଠି ଚକା ଆଖିର ପ୍ରେମରେ ବିଭୋର ଭକ୍ତ। କାଲିଫର୍ଣ୍ଣିଆ ବାହାରିନ୍ରେ ଧୁମ୍ଧାମ୍ରେ ରଥଯାତ୍ରା ଅନୁଷ୍ଠିତ। ଅହମ୍ମଦାବାଦରେ ଦିଲ୍ଲୀରେ ହଜାର ହଜାର ଭକ୍ତଙ୍କ ଗହଣରେ ଟଣା ହେଲା ରଥ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଲା ଭକ୍ତିମୟ ପରିବେଶର ଦୃଶ୍ୟ। ନମୋ ନମୋ ନାରାରେ କମ୍ପୁଛି ଆମେରିକା। ରାଜକୀୟ ଗସ୍ତରେ ଆମେରିକା ଅଭିମୁଖେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ମିଳିତ ଜାତିସଂଘ ମୁଖ୍ୟାଳୟରେ ଆନ୍ତର୍ଜାତିକ ଯୋଗ ଦିବସ ସମାରୋହର ନେତୃତ୍ୱ ନେବେ ମୋଦି। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଦ୍ୱିତୀୟ ଥର ୟୁଏସ୍ କଂଗ୍ରେସର ମିଳିତ ଅଧିବେଶନକୁ କରିବେ ସମ୍ବୋଧନ। ବାହାନଗା ଟ୍ରେନ୍ ଟ୍ରାଜେଡିର କିଏ ସେ ଖଳନାୟକ, କାହାକୁ ମୋହରା ବନାଇ କରାଯାଇଛି ବଡ଼ ଷଡ଼ଯନ୍ତ୍ର। ସିବିଆଇ କବ୍ଜାରେ ସୋର ସେକ୍ସନ ସିଗ୍ନାଲ ଯାଇ ଆମିର ଖାନ। ସେପଟେ ଜନସଭାରେ ଯୋଗଦେଇ ଦୁର୍ଘଟଣା ବେଳେ ସହାୟତା ଦେଇଥିବା ସଂଗଠନ ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସାମରେ ଭୟଙ୍କର ବନ୍ୟା ସ୍ଥିତି, ପାଣି ଘେରରେ ଏକତିରିଶ ହଜାରରୁ ଅଧିକ ଲୋକେ। ପନ୍ଦର ଜିଲ୍ଲାର ପାଖାପାଖି ଅଶୀ ହଜାର ଲୋକ ପ୍ରଭାବିତ। କିଛି ଜିଲ୍ଲାକୁ ପାଞ୍ଚ ଦିନ ପାଇଁ ରେଡ୍ ଆଲର୍ଟ, ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ। ତାତିରୁ ମିଳିବ ତ୍ରାହି, ଆସନ୍ତାକାଲିଠୁ ପ୍ରାକ୍ ମୌସୁମୀ ବର୍ଷାରେ ଭିଜିବ ଓଡ଼ିଶା। ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟର ନଅ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ତେର ଜିଲ୍ଲାରେ କାଳବୈଶାଖୀ ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି।